ଗିରିଶ ଚନ୍ଦ୍ର ମୁର୍ମୁ ହେଲେ ଦେଶର ନୂଆ ସିଏଜି ବା କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ। ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ ସିଏଜି ଭାବେ ରାଷ୍ଟ୍ରପତି ନିଯୁକ୍ତି ଦେଇଥିବା ଜଣାପଡ଼ିଛି। ଏଥିରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଗତକାଲି ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ପଦରୁ ଇସ୍ତଫା ଦେଇଥିଲେ ଗିରିଶ ମୁର୍ମୁ। ଗତବର୍ଷ ଅକ୍ଟୋବର 31ରେ ଓଡ଼ିଶାର ଗିରିଶ ମୁର୍ମୁଙ୍କୁ ଜାମ୍ମୁ ଓ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଭାବେ ନିଯୁକ୍ତି ମିଳିଥିଲା। ତ ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ ସିଏଜି ଭାବେ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଯାହା ସୂଚନା ଆସି ପହଞ୍ଚୁଛି, ଦେଶର କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ହେଲେ ଗିରିଶ ଚନ୍ଦ୍ର ମୁର୍ମୁ। ରାଷ୍ଟ୍ରପତି ତାଙ୍କୁ ସିଏଜି ଭାବେ ନିଯୁକ୍ତି ଦେଇଛନ୍ତି। ଏଥିପାଇଁ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏଥିନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଗତକାଲି ସେ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ପଦରୁ ଇସ୍ତଫା ଦେଇଥିଲେ। ଶିବାନନ୍ଦ ରାଉତ ଆମ ନୂଆଦିଲ୍ଲୀ ପ୍ରତିନିଧି ଫୋନ୍ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ଗତକାଲି ଏକ ବଡ଼ ପଦ ଛାଡୁ ଛାଡୁ ଆଜି ପୁଣି ଏକ ବଡ଼ ପଦ ମିଳିଛି, ଯାହାକି କିଛିଦିନ ତଳେ ନିଜେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଗିରିଶ ଚନ୍ଦ୍ର ମୁର୍ମୁଙ୍କ ପାଇଁ ଏକ ବଡ଼ ଦାୟିତ୍ୱ ଅପେକ୍ଷା କରିଛି। ନିଶ୍ଚିତ ଭାବେ ଜାମ୍ମୁ କାଶ୍ମୀରର ଏକ ବଡ଼ ପଦର ଥିଲେ ଗିରିଶ ଚନ୍ଦ୍ର ମୁର୍ମୁ। ଜାମ୍ମୁ କାଶ୍ମୀରର ଗୋଟେ ବର୍ଷ ଧରି ସେ ଲେଫ୍ଟନାଣ୍ଟ ଜେନେରାଲ ଭାବେ ସେଠାରେ କାର୍ଯ୍ୟରତ ଥିଲେ ଏବଂ ଆଜି ସେ ତାଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦିଆଯାଇଛି। ସିଏଜି ଭାବେ ସେ କାର୍ଯ୍ୟ କରିବେ ଏବଂ ଗିରିଶ ଚନ୍ଦ୍ର ମୁର୍ମୁ ଜଣେ ଭଲ ଦକ୍ଷ ପ୍ରଶାସକ ଏବଂ ଯେଭଳି ଭାବେ ତାଙ୍କୁ ଜାମ୍ମୁ କାଶ୍ମୀରର ଦାୟିତ୍ୱ ଦେଲେ ଗୋଟେ ବର୍ଷ ଧରି ସେ ଯେଭଳି ଭାବେ ହ୍ୟାଣ୍ଡେଲ କଲେ ଏବଂ ଗତକାଲି ସେ ଯେତେବେଳେ ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ପଦରୁ ଇସ୍ତଫା ଦେଲେ ଏବଂ ଯାହା ଚର୍ଚ୍ଚା କରାହଉଥିଲା ଯେ ସିଏଜି ପଦରେ ତାଙ୍କୁ ନିଯୁକ୍ତି ଦିଆଯିବ ବୋଲି ଗୋଟେ ପ୍ରକାର ଚର୍ଚ୍ଚା ହଉଥିଲା, ଆଜି କୋଉଠି ନା କୋଉଠି ତାଙ୍କୁ ଗୋଟେ ବଡ଼ ପଦରେ ଭାରତ ସରକାରଙ୍କ ପକ୍ଷରୁ ଦିଆଯାଇଛି। ଏବଂ ମୁର୍ମୁ ଜଣେ ଦକ୍ଷ ପ୍ରଶାସକ ଏଥିପାଇଁ କୁହାଯିବ, କାରଣ ଯେତେବେଳେ ମୋଦି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଗୁଜରାଟରେ ସେତେବେଳେ ସେ ତାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି ଏବଂ 1985 ଜଣେ ଆଇଏଏସ୍ ଅଫିସର ମୁର୍ମୁ ଗୁଜରାଟ କ୍ୟାଡର ଘର ଯେହେତୁ ଓଡ଼ିଶା ଏବଂ ତାଙ୍କର ଦକ୍ଷତା ଯେଭଳି ଭାବେ ଗୁଜରାଟକୁ ଗୋଟେ ମଡେଲ ଷ୍ଟେଟ ଭାବରେ ପରିଣତ କରିବା, ଗୁଜରାଟ ସରକାରକୁ ସେତେବେଳେ ସମସ୍ତ ପ୍ରକାର ପରାମର୍ଶ ଦେବା, ଗୋଟେ ପ୍ରକାର ଗୁଜରାଟରେ ତାଙ୍କର ଗୋଟେ ଛବି ଗୋଟେ ବଡ଼ ପ୍ରଶାସକ ଭାବେ ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜାମ୍ମୁ କାଶ୍ମୀର ଏବଂ ଲଦାଖକୁ ନେଇକି ଯେତେବେଳେ ତାଙ୍କୁ ଦିଆଗଲା ଦାୟିତ୍ୱ ସିଏ ମଧ୍ୟ ସୁଚାରୁ ରୂପେ ତାକୁ ତୁଲେଇଛନ୍ତି ଏବଂ ଆଜି ମଧ୍ୟ ତାଙ୍କୁ ଯେତେବେଳେ ଗୋଟେ ବଡ଼ ଦାୟିତ୍ୱ ମିଳିଛି ସିଏଜି ପଦରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସିଏ ମଧ୍ୟ ତାକୁ ସୁଚାରୁ ରୂପେ ମଧ୍ୟ ତାକୁ ହ୍ୟାଣ୍ଡେଲ କରିବେ। କୋଉଠି ନା କୋଉଠି ତାଙ୍କ ଉପରେ ଗୋଟେ ବିଶ୍ୱାସ ରଖିଛନ୍ତି ସରକାର ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ସିଏଜି ପଦରେ। ଏଥିସହିତ ଓଡ଼ିଆ ଭାବେ ଗର୍ବର କଥା ଯେ ଦେଶସ୍ତରୀୟ ବା ଜାତୀୟ ସ୍ତରୀୟ ଅନେକ ବଡ଼ ବଡ଼ ପଦପଦବୀରେ ଅନେକ ଓଡ଼ିଆ ମଧ୍ୟ ଅଛନ୍ତି, ଯେପରିକି ଆର୍ବିଆଇ ଗଭର୍ଣ୍ଣର ହୁଅନ୍ତୁ, ଏବେ ସିଏଜି ମଧ୍ୟ ନିଯୁକ୍ତି ହୋଇଛନ୍ତି ଜଣେ ଓଡ଼ିଆ। ନିଶ୍ଚିତ ଭାବେ ଓଡ଼ିଆଙ୍କ ଦବଦବା ବା ଓଡ଼ିଆ ଅଫିସରଙ୍କର ଦବଦବା କେନ୍ଦ୍ର ସରକାରଙ୍କର ନିକଟରେ ରହିଛି ଏବଂ ଓଡ଼ିଶାର ଲୋକମାନେ ବା ଓଡ଼ିଶା ଅଫିସରମାନେ ନିଜର କାର୍ଯ୍ୟଦକ୍ଷତା ବଳରେ ଅନେକ ପ୍ରଶଂସିତ ହୋଇଥାନ୍ତି ଏବଂ ଅନେକ କାର୍ଯ୍ୟକୁ ସୁଚାରୁ ରୂପେ ସେମାନେ ହ୍ୟାଣ୍ଡେଲ କରିପାରିଥାନ୍ତି ଏବଂ ସବୁବେଳେ ଯେତେବେଳେ ସରକାରଙ୍କୁ ଭଲ ସଜେସନ ଦେଇଥାନ୍ତି ଏବଂ ଯେତେବେଳେ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଥାନ୍ତି ସେତେବେଳେ ଓଡ଼ିଶାର ବା ଓଡ଼ିଆ ଲୋକ ହିସାବରେ ଯୋଉ ଅଫିସର ମାନେ ଅଛନ୍ତି ସେମାନେ ଦକ୍ଷତାର ସହିତ ସରକାରକୁ ପରିଚାଳନା କରିଥାନ୍ତି। ଆଜି ଆଉ ଜଣେ ଓଡ଼ିଆ ଗିରିଶ ଚନ୍ଦ୍ର ମୁର୍ମୁ, ଯିଏକି ଗତକାଲି ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ପଦରୁ ଇସ୍ତଫା ଦେଇଥିଲେ, ଆଜି ତାଙ୍କୁ ସିଏଜି ଭାବେ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ ଆମ ନୂଆଦିଲ୍ଲୀ ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ।